ଯେତେବେଳେ ଏଇ କେସ୍ 2020 ମସିହାରେ ଆସିଲା ଆମ କୋର୍ଟକୁ, ସେତେବେଳେ ମୁଁ ଗୋଟିଏ ଗୋଟିଏ ପ୍ରମାଣକୁ ଏକ୍ଜିବିଟ୍ କରିବା ପାଇଁ ପ୍ରେୟାର କରିଥିଲି କୋର୍ଟରେ। ଯଥା ଯେଉଁ ମୋବାଇଲ୍ ସେ ପର୍ନ ଭିଡ଼ିଓ ଦେଖୁଥିଲା, ସେ ମୋବାଇଲ୍ କହିଥିଲି ମୁଁ ଫରେନ୍ସିକ୍ ଲାବୋରେଟୋରୀ ଯିବା ପାଇଁ ଟେଷ୍ଟ କରିବା ପାଇଁ, ଏଇ ପିଲା ହିଁ ମନା କରିଥିଲା। ଯେଉଁ ଅଖା ଜବତ ହୋଇଥିଲା ତାକୁ ମଧ୍ୟ ପିଟିସନ୍ କରିଥିଲି ଫରେନ୍ସିକ୍ ଲାବୋରେଟୋରୀ ଯିବା ପାଇଁ, ତାହା ମଧ୍ୟ ସେ ମନା କରିଥିଲା। ଯେଉଁ ତାରଟି ବନ୍ଧା ଯାଇଥିଲା ସେ ଅଖାରେ ତାକୁ ମଧ୍ୟ ମନା କରିଥିଲା। ଯେତେବେଳେ ଗୋଟିଏ ଗୋଟିଏ ଜିନିଷ ସେ ମନା କରି କରି ଚାଲିଲା, ଏବଂ ତଥାକଥିତ ସେ କହିଲା ଯେ ମୁଁ ଯାହା କହୁଛି ଯଦି ନ ହେବ ମୁଁ ଆତ୍ମହତ୍ୟା କରିଦେବି, ଏଭଳି ଯେତେବେଳେ ଧମକ ଦେଲା, ତେଣୁ ଜଣଙ୍କ ଧମକରେ କେବେ ଜୁଡ଼ିସିଆରୀ ନଈ ନାହିଁ, ଅତୀତରେ ନଈ ନାହିଁ, କିମ୍ବା ଭବିଷ୍ୟତରେ ନଈ ନାହିଁ। ଆଜି ସେଇ କେସ୍ ଆଜି ଫଇସଲା ହୋଇଛି, ମୋତେ ବହୁତ ଖୁସି ଲାଗୁଛି ଯେ ଯେ ଯେଉଁ ପ୍ରମାଣ ଗୁଡ଼ିକ ସେତେବେଳେ ଅରୁଣ ବୋଥ୍ରା ଯୋଗାଡ଼ କରିଥିଲେ ତାହା ସଠିକ୍ ଥିଲା, ଏବଂ ତାହା ସଠିକ୍ ନିର୍ଣ୍ଣୟ ନେଇ ଆଜି ଜଜ୍ମେଣ୍ଟରେ ରୂପାନ୍ତରିତ ହୋଇଛି। ଏଇଟା ବଡ଼ ଖୁସି ଲାଗୁଛି, ଏଠି ଧର୍ମର ଜୟ ହୋଇଛି। ଯେଉଁ ପ୍ରପାଗଣ୍ଡା ଆପଣମାନଙ୍କ ତରଫରୁ କେହି ବି କିଛି ବି କରିଛନ୍ତି, ମେଡ଼ିଆ ଟ୍ରାଏଲ୍ କରିଛନ୍ତି, ସେଭଳି ନକରି ସତକୁ ଅପେକ୍ଷା କରନ୍ତୁ ଧୈର୍ଯ୍ୟ ସହକାରେ, ଆପଣ ନିଶ୍ଚିତ ଭାବେ ଜଜ୍ମେଣ୍ଟ କେବେ ଭୁଲ ଭାଲ ହେବ ନାହିଁ। ଆଉ ଗୋଟିଏ କଥା, ରାଜ୍ୟ ସରକାରଙ୍କୁ ବଦନାମ କରାଯାଉଥିଲା ଯେ ରାଜନୈତିକ ଚକ୍ରାନ୍ତ କରି ରାଜ୍ୟ, ଏହା ଏକ ମିଛ କାହାଣୀ ଥିଲା। ସେତେବେଳେ କିଛି ମନଗଡ଼ା କାହାଣୀ ଯୋଡ଼ି ଦିଆଯାଇଥିଲା ଅଙ୍ଗ ତସ୍କରୀ, ଯାହାକି କୌଣସି ସେଭଳି ଘଟିନଥିଲା। ଗୋଟେ ଛୋଟ ଛୁଆର କିଡ଼ନୀଟାକୁ କେବେ ନେଇକି କାହାର ପ୍ରତ୍ୟାରୋପଣ ହେବ ନାହିଁ। ସାଇଣ୍ଟିଫିକାଲି ଆମେ ଜାଣୁଛେ 18 ବର୍ଷର ଉର୍ଦ୍ଧ୍ୱ ନହେଲା ପର୍ଯ୍ୟନ୍ତ କେବେ ତାହାର କିଡ଼ନୀଟା ଅନ୍ୟ ଜାଗାରେ ଲାଗିପାରିବ ନାହିଁ, ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ନାହିଁ କିଡ଼ନୀ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ସେତେବେଳେ ମିଛ ଅପପ୍ରଚାର କରାଯାଇଥିଲା, ତାହା ହୁଏତ ଅନେକ ଜ୍ଞାନୀଗୁଣୀ ଲୋକଙ୍କୁ, ଯେଉଁମାନେ ଆଇନ ବିଷୟରେ ଜାଣିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ ଦେଇଥିଲା। ଏବଂ ଆଜି ଆମେ ଖୁସି ହେଇଛୁ ଯେ ଯାହା ହେଉ, ଅରୁଣ ବୋଥ୍ରା ଯାହା କିଛି ସବୁ ସେ ଏସ୍ଆଇଟି ମାଧ୍ୟମରେ ଯାହା କରିଥିଲେ ତାହା ସଠିକ୍ ନିର୍ଣ୍ଣୟ ନେଇ ଆଜି ଚୂଡ଼ାନ୍ତ ରୂପରେଖ ନେଇଛି, ଏବଂ ଧର୍ମର ଜୟ ହୋଇଛି।